କେତେବେଳେ ମହାପ୍ରଭୁଙ୍କର ଡୋରି ଲାଗିଥାଏ ତ କେତେବେଳେ କିଏ ପ୍ଲାନିଂ କରିଥାଏ ବା ମନରେ ରଖିଥାଏ ଯେ ଆମେ ଶ୍ରୀକ୍ଷେତ୍ର ଯିବୁ, ଶ୍ରୀମନ୍ଦିର ଯିବୁ, ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବୁ। ସେଥିପାଇଁ ଅନେକ ସଂଖ୍ୟାରେ ଭିଡ଼ ଇଏ ଇଏ ଆପଣ ପୁରା ଦେଖୁଛନ୍ତି। ଛୋଟ ଛୋଟ ପିଲା ହାତରେ ସେମାନଙ୍କର ଗିନି ଖଞ୍ଜଣୀ ରହିଛି, ସେମାନେ ମଧ୍ୟ ଏଇ ସଂକୀର୍ତ୍ତନ ମଣ୍ଡଳୀଙ୍କ ସହିତ ସାମିଲ ହୋଇଛନ୍ତି। ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଏବଂ ଇଏ ଯେଉଁ ଗହଳି ଦେଖୁଛନ୍ତି, ଇଏ ଗହଳି ପ୍ରତ୍ୟେକ ଦିନ ଗହଳି। ଆମେ ଟିକିଏ ଚେଷ୍ଟା କରିବା ଶ୍ରୀମନ୍ଦିର ସିଂହଦ୍ୱାର ବାହାରକୁ ଯିବାକୁ, କିଭଳି ଭାବରେ ଆଧ୍ୟାତ୍ମିକ ପରିବେଶ ରହିଛି। ଯେହେତୁ ହାତରେ ଆଉ କିଛି ସମୟ ରହିଲେ ଆମେ ଆମର ଦର୍ଶକମାନଙ୍କୁ ମଧ୍ୟ ସେ ଭକ୍ତି ଅର୍ଘ୍ୟ କିଛି ସମୟ ପାଇଁ ଶୁଣେଇଦେବା, ଯେହେତୁ ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କ ଦ୍ୱାରା ଭଜନ କୀର୍ତ୍ତନ ଚାଲିଛି। ଏବଂ ପୁରା ଦୃଶ୍ୟ ଦେଖିବାକୁ ଚାହିଁବି, ଚେଷ୍ଟା କରିବା ଶ୍ରୀମନ୍ଦିର ବାହାରକୁ ଯିବାକୁ। ଏବଂ ଆପଣ ଦେଖୁଛନ୍ତି ପାରାମାନଙ୍କୁ ଟିକିଏ ଦେଖେଇବା କହିବି ବିଭିନ୍ନ ସନାତନକୁ, ଇଏ ଶ୍ରୀକ୍ଷେତ୍ରର ପାରା, ଶ୍ରୀକ୍ଷେତ୍ରର ପାରା। ଏମାନଙ୍କର ଆଶ୍ରା ହେଉଛି ନୀଳଚକ୍ର। ଏବଂ ଆପଣ ଦେଖୁଛନ୍ତି ପାରାକୁ ଯେଉଁ ବଦାନ୍ୟ ବ୍ୟକ୍ତି ଖୁଦ ଦେଉଛନ୍ତି ଖାଇବାକୁ ବା ଚାଉଳ ଦେଉଛନ୍ତି ଖାଇବାକୁ, ନିଶ୍ଚିତ ଭାବରେ ଇଏ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରର ବା ଶ୍ରୀମନ୍ଦିରର ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାଏ। ଆପଣ ଦେଖୁଛନ୍ତି ସେବାୟତ, ଜୈନିକ ସେବାୟତ ପ୍ରତ୍ୟେକ ଦିନ ସେମାନଙ୍କୁ ଏଭଳି ଖୁଦ ଦେଇଥାନ୍ତି ଖାଇବାକୁ, ଯାହାଫଳରେ ପାରାମାନେ ଖାଇଥାନ୍ତି, ଖାଦ୍ୟ ଗ୍ରହଣ କରିଥାନ୍ତି ଏବଂ ତାପରେ ଶ୍ରୀମନ୍ଦିର ଭିତରକୁ ଚାଲିଯାଆନ୍ତି ବା ଶ୍ରୀମନ୍ଦିର ନୀଳଚକ୍ର ଉପରକୁ ଚାଲିଯାଆନ୍ତି, ଶ୍ରୀମନ୍ଦିର ଭିତରେ ମଧ୍ୟ ରହନ୍ତି। ଏବଂ ଆପଣ ପୁରା ଦୃଶ୍ୟ ଦେଖୁଛନ୍ତି ଇଏ ପାରାମାନଙ୍କର ଦୃଶ୍ୟ କିଭଳି ଭାବରେ ଖୁଦକୁ ଖାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଇଏ ଆହୁରି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ଯେତେବେଳେ ସେମାନେ ଉଡ଼ନ୍ତି। ଯେତେବେଳେ ଖାଦ୍ୟ ଖାଇସାରିବା ପରେ ସେମାନେ ଉଡ଼ନ୍ତି, ଆହୁରି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣ କରିଥାଏ। ଏବଂ ଅନେକ ସଂଖ୍ୟାରେ ପାରା ଏଠାରେ ଜମା ହେଉଛନ୍ତି ଏବଂ ଯେହେତୁ ଖାଦ୍ୟ ରହୁଛି ବା ଖୁଦ କଣିକା ଦିଆଯାଉଛି ସେମାନଙ୍କୁ, ସେଥିପାଇଁ ସେମାନେ ଏଠାରେ ଜମା ହେଉଛନ୍ତି। ଆମେ ଟିକିଏ ଶ୍ରୀମନ୍ଦିର ବାହାର ଦୃଶ୍ୟ ଏଇଠାରୁ ହିଁ ଥାଇକି ଦେଖେଇବା ଅତୀତ ବାବନଙ୍କୁ କିଭଳି ଦର୍ଶନ କରିବାକୁ ଶ୍ରୀମନ୍ଦିର ବ୍ୟାରିକେଡ୍ ବାହାରେ ଅହେତୁକ ମାତ୍ରାରେ ଭିଡ଼ ଜମିଛି। ଆମେ ଚେଷ୍ଟା କରିବା ଟିକିଏ ପ୍ରତିକ୍ରିୟା ନେବାକୁ। ଇଏ ସବୁଦିନ କଥା ଆପଣଙ୍କର? ଆଜ୍ଞା ଆଜ୍ଞା, ମୁଁ ବିଶାଖାପାଟଣାରୁ ଆସିଛି। ଇଏ ଶ୍ରୀକ୍ଷେତ୍ରର ପାରା ନୀଳଚକ୍ର ଏମାନଙ୍କ ଆଶେରା, ଯେଉଁ ପାରାମାନଙ୍କୁ ଖାଇବାକୁ ଦେଉଛନ୍ତି, କେତେ ଖୁସି ଲାଗୁଛି? ବହୁତ ବହୁତ ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି ଲାଗୁଛି ଆଜ୍ଞା। ତାଙ୍କ ସେମାନେ କିଛି ମାଗିପାରିବେ ନାହିଁ, ଆମେ ମଣିଷ ଜନ୍ମ ନେଇଛୁ, ମଣିଷ ଜନ୍ମ ନେଲେ ତ ଆମେ କିଛି ନା କିଛି ତ ତାଙ୍କୁ ସାହାଯ୍ୟ କରିବା କଥା ଆଉ। ହଁ ବହୁତ ଖୁସି ଆଜ୍ଞା, ବହୁତ ପାରା କ'ଣ ଆମ ସମସ୍ତଙ୍କୁ ଖାଇ, ଆମ ଦୁଇଟା ହାତ ଅଛି, ଗୋଟେ ହାତ ଆମ ପାଇଁ ଆଉ ଗୋଟେ ହାତ ଅନ୍ୟମାନଙ୍କ ପାଇଁ କରିନି, ଆଉ ଯିବି ଆଗ ପାରାକୁ ଖାନା ଖିଲେ ଦିଏ, ତାପରେ ମହାପ୍ରଭୁ। ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସାହାଯ୍ୟ ମନୋବୃତ୍ତି ନିହାତି ଭାବରେ ରଖିବା ଦରକାର ଏବଂ ଯେଉଁମାନେ ସାହାଯ୍ୟ ମନୋବୃତ୍ତି ରଖିଥାନ୍ତି ସେମାନଙ୍କୁ ମହାପ୍ରଭୁ ହିଁ ସାହା ହୋଇଥାନ୍ତି। ସେଥିପାଇଁ ଏତିକି ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁ ଦୂରରୁ ଭକ୍ତ ଜଣଙ୍କ ଆସିଛନ୍ତି, ତାଙ୍କର ପ୍ରଥମ ପ୍ରତିକ୍ରିୟା ହେଉଛି ମୁଁ ପାରାକୁ ଖାଇବାକୁ ଦେବି, ତାପରେ ଶ୍ରୀମନ୍ଦିର ଯିବି। ଏବଂ ନିଶ୍ଚିତ ଭାବରେ ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିର ସମ୍ମୁଖରେ ପାରାମାନଙ୍କୁ ଖାଇବାକୁ ଦିଆଯାଉଛି କିଛି ବଦାନ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରତ୍ୟେକ ଦିନ ଦିଆଯାଇଥାଏ। ନିହାତି ଭାବରେ ଦୃଶ୍ୟ ଆହୁରି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ଗୋଟିଏ ପଟେ ଭକ୍ତ ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଶ୍ରୀମନ୍ଦିର ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଦର୍ଶନ କରି କୃତାର୍ଥ ହେବେ, ଅନ୍ୟପଟେ ଶ୍ରୀମନ୍ଦିର ବାହାରେ ପତିତ ପାବନଙ୍କର ସମ୍ମୁଖରେ ମଧ୍ୟ ବା ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯେଉଁ ବ୍ୟାରିକେଡ୍ ପଡ଼ିଛି, ସେ ବ୍ୟାରିକେଡ୍ରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଏକାଠି ହୋଇଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।